ମା ଦୁର୍ଗା ଯେମିତିକି ରାବଣ ମାନେ ସେତେବେଳେ ଟାଇମ୍ରେ ରାବଣ ମାନେ ଯାହା ବି ହେଲେ ବଧ କଲେ ସେଇ ଜିନିଷ ତ ଏବେ ନାହିଁ, କିନ୍ତୁ ସେଇ ଜିନିଷରୁ ଆମେ କେମିତି ନିଜକୁ ବଞ୍ଚିତ ରଖିବା ସେଇ ଜିନିଷଟା ଜାଣିବା। ଆଉ ଅଳ୍ପ ସମୟର ଅପେକ୍ଷା, ରାବଣ ପୋଡ଼ି ଆରମ୍ଭ ହବ। ଆମେ ଅଛୁ ବରମୁଣ୍ଡା ସ୍ଥିତ ରାବଣ ପୋଡ଼ି ପଡ଼ିଆରେ। ଆପଣମାନେ ଦେଖୁଛନ୍ତି ସାମ୍ନାରେ ରାବଣ ପ୍ରସ୍ତୁତ, ଆଉ ଯୋଉ ଦର୍ଶକ ମାନେ ରହିଛନ୍ତି ଦର୍ଶକ ମଧ୍ୟ ପ୍ରସ୍ତୁତ ହେଇଯାଇଛନ୍ତି ରାବଣ ପୋଡ଼ିର ମନବରି ତାର ଯୋଉ ରହିଛି ରାବଣ ପୋଡ଼ିକୁ ଉପଲବ୍ଧ କରିବା ପାଇଁ। କୋଉଠି ନା କୋଉଠି ଅନେକ ଦିନର ଅପେକ୍ଷା ଥିଲା। ଗତ ବର୍ଷ ଯଦିଓ ରାବଣ ପୋଡ଼ି ପାଳନ ହେଇଥିଲା, କିଛି ଏପରି ଘଟଣା ଦେଖିବା ପାଇଁ ବର୍ଷା ହେଇଥିଲା, ଭିଜିଭିଜି ମଧ୍ୟ ଅସମାଳ ଭିଡ଼ ହେଇଥିଲା, କିନ୍ତୁ ଏଥର ଯୋଉ ରହିଛି ପାଗ ଅନୁକୂଳ ରହିଛି, ଯୋଉ ଭକ୍ତମାନେ ରହିଛନ୍ତି ଅଧିକା ମାତ୍ରାରେ ଭିଡ଼ ଜମେଇଛନ୍ତି, ଏବଂ ଆଉ ପାଖାପାଖି 2 ଘଣ୍ଟା ପରେ କୋଉଠି ନା କୋଉଠି ରାବଣ ପୋଡ଼ି ଆରମ୍ଭ ହବ। ଆଉ ରାବଣପୁଡ଼ିର ବିଶେଷ ଆକର୍ଷଣ ଯାହା ରହିଛି, ପାଖାପାଖି 2-2.5 ଲକ୍ଷ ଟଙ୍କାର ବାଣ ଖଞ୍ଜା ଯାଇଛି, ବାଣ ପ୍ରସ୍ତୁତ ରହିଛି ଯେ ଯୋଉ ଦର୍ଶକମାନେ ଆସିଛନ୍ତି ତାକୁ କିପରି ଅଧିକା ସମୟ ଧରି ରଖାଯାଇପାରିବ, ଅଧିକା ସମୟ ସେମାନେ ଏଠି ମନଭରି ଉପଲବ୍ଧି କରିବେ, ୟାକୁ ତାକୁ ନେଇ ଅଧିକା ସମୟ ବିତେଇବା ପାଇଁ ପାଖାପାଖି 2.5 ଲକ୍ଷ ଟଙ୍କାର ବାଣ ଖଞ୍ଜା ଯାଇଛି। ଯୋଉ ଭକ୍ତମାନେ ଅଛନ୍ତି ତାଙ୍କ ସହିତ ଆଲୋଚନା ନିଶ୍ଚିତ ଭାବେ କରିବା ଯେ କେତେ ଏକ୍ସାଇଟମେଣ୍ଟ ଅଛନ୍ତି, ଆସିଛନ୍ତି ଭାଇ କୋଉଠୁ ଆସିଛନ୍ତି ଆଉ କେତେ ଏକ୍ସାଇଟମେଣ୍ଟ ଅଛି ଆଜି ରାବଣପୁଡ଼ି? ବାଲେଶ୍ୱରରୁ ଆସିଛି ଆଉ ଦେଖିବା ପାଇଁ ଫାର୍ଷ୍ଟ ଟାଇମ୍ ଏଇଟା ହେଉଛି ଦୁର୍ଗା ପୂଜା ଯେଉଁଟାକି ମାନେ ଭୁବନେଶ୍ୱରରେ ହେଉଛି, ଆଉ ମୁଁ ବହୁତ ଏକ୍ସାଇଟମେଣ୍ଟ ଅଛି ଦେଖିବା ପାଇଁ, ସେଇଥିପାଇଁ ମୁଁ ଏତେ ଦୂରରୁ ଆସି ଦେଖିବା ପାଇଁ। ନିଶ୍ଚିତ ଭାବେ ଆପଣମାନେ ଶୁଣୁଛନ୍ତି ଯେ ସମସ୍ତେ ଉତ୍ସାହିତ, ଭାଇ କେତେ ଉତ୍ସାହିତ ଅଛନ୍ତି? ବହୁତ ଉତ୍ସାହିତ, ବହୁତ ଉତ୍ସାହିତ ଅଛି। ପ୍ରତିବର୍ଷ ଦେଖନ୍ତି ଏ ବର୍ଷ ଟିକେ ନିଆରା ଢଙ୍ଗରେ ପାଖାପାଖି ଅଧିକରୁ ଅଧିକ ବାଣ ବ୍ୟବହାର କରାଯାଉଛି। ଆର ବର୍ଷ ତ ବର୍ଷା ହେଇଥିଲା, କିଛି ଦେଖିବା ନଥିଲେ, ଏ ବର୍ଷ ଆସିଛି ଦେଖିବା ପାଇଁ। ଆଉ ମ୍ୟାଡାମ କୋଉଠୁ ଆସିଥିଲେ ଆଉ କେତେ ସମୟ ଅପେକ୍ଷା କଲେଣି? ଆମେ ବହୁତ ସମୟ ହେଲାଣି ଅପେକ୍ଷା କଲୁଣୁ, ଆଉ ଷ୍ଟାର୍ଟ ତ ହେଇନି, ଅପେକ୍ଷା କରୁଛୁ କି ଭଲ ହବ ବୋଲି ଆମେ ସେ ଆଶାରେ ଠିଆ ହେଇଛୁ। ଆଉ ନାଇଁ ଏବର୍ଷ ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ ଦେଖିବା ପାଇଁ, ଏକ୍ସପିରିଏନ୍ସ ଦେବା ପାଇଁ, ଭାବୁଛେ ଏଥରକ ଭଲ ହବ ବୋଲି। ଅପେକ୍ଷା କରିବେ ଯେତେ ଲେଟ୍ ହେଲେ? ଅପେକ୍ଷା କରୁଛୁ ତ, ହୋପ୍ଫୁଲି ଜଲ୍ଦି ହେଇଯିବ ବୋଲି ଭାବୁଛୁ। ଭିଡ଼ ମଧ୍ୟ ଅସମ୍ଭାଳେ, ହଁ ପୂଜା ଦଶହରାଟା ମାଆଙ୍କର ଆଶୀର୍ବାଦରୁ ଯଦି ଜଲ୍ଦି ଜଲ୍ଦି ହବ ତାହେଲେ ଆମ ପାଇଁ ବି ଭଲ, ଆମେ ବି ଏନ୍ଜୟ କରିକି ଯିବୁ। ଆଉ କଥା ହଉଛି ରାବଣ ବଧ କରୁଛନ୍ତି, ଆପଣମାନେ ଏଠି ଆସିଛନ୍ତି ଦେଖିବା ପାଇଁ, କିନ୍ତୁ ପ୍ରକୃତ ଦେଖିବା ଲାଇଫରେ ଅନେକ ରାବଣ ଆସନ୍ତି, ସେଇ ମନବୃତ୍ତିକୁ ମଧ୍ୟ ବଧ କରିବା ଦରକାର କି? ଦରକାର, ବିକଜ ଦୁନିଆରେ ଏମିତି ଯୋଉ ଜିନିଷ ପାପ ମାନେ କଲେ ତାର ନିହାତି ସେଇ ଜିନିଷଟାର ଅବନାଶ ଅଛି, ଯୋଉଟାକି ସମସ୍ତେ ସେଇଟା ନିହାତି ସେଇଟାକୁ ଜାଣିବା ଦରକାର କି ସବୁର ଭଲ ଆଉ ଖରାପ ଅଛି, ନିଜେ ଯୋଉଟା ଚିହ୍ନି ପାରିବାର ସକ୍ଷମତା ରହିବା ଦରକାର, ଯେ କି ଯେମିତିକି ମା ଦୁର୍ଗା ଯେମିତିକି ରାବଣ ମାନେ ସେତେବେଳେ ଟାଇମ୍ରେ ରାବଣ ମାନେ ଯାହା ବି ହେଲେ ବଧ କଲେ ସେଇ ଜିନିଷ ତ ଏବେ ନାହିଁ, କିନ୍ତୁ ସେଇ ଜିନିଷରୁ ଆମେ କେମିତି ନିଜକୁ ବଞ୍ଚିତ ରଖିବା ସେଇ ଜିନିଷଟା ଜାଣିବା। ଆପଣମାନେ ଶୁଣୁଥିଲେ ଯେ ମ୍ୟାଡାମ କହିବା କଥା କୋଉଠି ନା କୋଉଠି ପ୍ରତି ମଣିଷ ଭିତରେ ରାବଣ ରହିଛି, ତାକୁ ବଧ କରିବା ଦରକାର। ଆଉ ସୁରକ୍ଷା ଦୃଷ୍ଟିରୁ ଦେଖିବା ପୋଲିସ ପ୍ରଶାସନ ପୁରା ପ୍ରସ୍ତୁତ, ଯୋଉ ଅଗ୍ନିଶମ ବାହିନୀ ପୁରା ପ୍ରସ୍ତୁତ, ପାଖାପାଖି 4 ଜଣ ଏସ୍ସିପି ଏବଂ 5 ଜଣ ଆଇଆଇସି, ତା ସହିତ ଏଏସ୍ଆଇ ଏବଂ ଅନେକ ପୋଲିସ, ପାଖାପାଖି 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି, ଅଗ୍ନିଶମ ବାହିନୀ ମୁତୟନ ହୋଇଛନ୍ତି, ସମସ୍ତେ ପ୍ରସ୍ତୁତ ରହିଛନ୍ତି ଯେ କୌଣସି ଦୈବୀ ଦୁର୍ଘଟଣାକୁ ସାମ୍ନା କରିବା ପାଇଁ। ସମସ୍ତେ ଯେତେବେଳେ ଗତ ବର୍ଷ ବର୍ଷା ହେଇଯାଇଥିଲା କୋଉଠି ନା କୋଉଠି ମନ ଉଣା ହେଇଥିଲା, କିନ୍ତୁ ଏ ବର୍ଷ ପୁଣି ଥରେ ତତ୍ପରତାର ସହିତ ଆସିଛନ୍ତି। ମ୍ୟାଡାମ କୋଉଠୁ ଆସିଥିଲେ, କେତେ ସମୟ ଅପେକ୍ଷା କଲେଣି? ବରମୁଣ୍ଡାରୁ। ରାବଣ ପୋଡ଼ି ପ୍ରତି ବର୍ଷ ଦେଖନ୍ତି, ଏ ବର୍ଷ ବି ଆସିଛନ୍ତି, କେତେ ଏକ୍ସାଇଟମେଣ୍ଟ ଅଛି? ଭଲ ଅଛି, କେତେ ଏକ୍ସାଇଟେଡ ଅଛି? ଭଲ ଅଛି, କିଛି ଅସୁବିଧା ନାହିଁ, ଆମେ ତ ସବୁ ବର୍ଷ ଆସୁ, ଆମ ଘର ପାଖରେ ବି ଏଇଠି ଭଲ ଅଛି ସବୁ ବର୍ଷ, ଗଲା ବର୍ଷ ବର୍ଷାରେ ଉତା ହେଲା, ଏ ବର୍ଷ ଭଲ। ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ସମସ୍ତେ ସେଇ ମନବୃତ୍ତି ନେଇ ଆସିଛନ୍ତି ରାବଣ ବଧ ହବ, ଆଉ ଦେଖିବେ ଗୋଟିଏ ବର୍ଷ ପରେ ଅପେକ୍ଷା କରିଥିଲେ ସେଇ ସମୟ ପହଞ୍ଚିଛି, ଆଉ ଅଳ୍ପ ସମୟ ପରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ଆରମ୍ଭ ହବ। ଆଉ ସବୁଠୁ ଯୋଉ ଆକର୍ଷଣ ରହିଛି ବିଶେଷ ଆକର୍ଷଣ, ବାଣ ପାଖାପାଖି 2-2.5 ଲକ୍ଷ ଟଙ୍କାର ବାଣ ଏଠି ଖଞ୍ଜା ଯାଇଛି, ଯାହାକି ଦର୍ଶକମାନଙ୍କୁ ବା ଭକ୍ତମାନଙ୍କୁ ଅଧିକା ସମୟ ବାନ୍ଧି ରଖିବ, ଏବଂ ଅଧିକା ଯୋଉ ଆସିଛନ୍ତି ଯେଉଁଥିପାଇଁ ମନଭରି ଉପଲବ୍ଧ କରିବେ ତାହା କୋଉଠି ନା କୋଉଠି ତାଙ୍କୁ ବିଶେଷ ସମୟ ଅଧିକା ସମୟରୁ ଅଧିକା ସମୟ ବାନ୍ଧି ରଖିପାରିବ। ଭୁବନେଶ୍ୱର ଭିଡ଼ିଓ ଜର୍ନାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।